ପିଲାମାନେ ଆଜି ଆମେ ଶିଖିବା ସୌରଜଗତରେ ଥିବା 8ଟି ଗ୍ରହମାନଙ୍କର ନାମ ଇଂଲିଶ ଆଉ ଓଡ଼ିଆରେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ମର୍କୁରୀ MERCURY। ମର୍କୁରୀକୁ ଓଡ଼ିଆରେ ବୁଧ ଗ୍ରହ ବୋଲି କୁହାଯାଏ। ସେକେଣ୍ଡରେ ଆସୁଛି ଭିନସ୍ VENUS। ଭିନସକୁ ଓଡ଼ିଆରେ ଶୁକ୍ର ଗ୍ରହ ବୋଲି କୁହାଯାଏ। ଥାର୍ଡରେ ଆସୁଛି ଅର୍ଥ EARTH। ଅର୍ଥକୁ ଓଡ଼ିଆରେ ପୃଥିବୀ ଗ୍ରହ ବୋଲି କୁହାଯାଏ। ଫୋର୍ରେ ଆସୁଛି ମାର୍ସ MARS। ମାର୍ସକୁ ଓଡ଼ିଆରେ ମଙ୍ଗଳ ଗ୍ରହ ବୋଲି କୁହାଯାଏ। 5ରେ ଆସୁଛି ଜୁପିଟର JUPITER। ଜୁପିଟରକୁ ଓଡ଼ିଆରେ ବୃହସ୍ପତି ଗ୍ରହ ବୋଲି କୁହାଯାଏ। 6ରେ ଆସୁଛି ସାଟର୍ନ SATURN। ସାଟର୍ନକୁ ଓଡ଼ିଆରେ ଶନି ଗ୍ରହ ବୋଲି କୁହାଯାଏ। 7ରେ ଆସୁଛି ୟୁରାନସ୍ URANUS। ୟୁରାନସକୁ ଓଡ଼ିଆରେ ଅରୁଣ ଗ୍ରହ ବୋଲି କୁହାଯାଏ। ନମ୍ବର 8ରେ ଆସୁଛି ଶେଷରେ ନେପଚୁନ୍ NEPTUNE। ନେପଚୁନ୍କୁ ଓଡ଼ିଆରେ ବରୁଣ ଗ୍ରହ ବୋଲି କୁହାଯାଏ। ଚାଲ ଆଉଥରେ 8ଟି ଗ୍ରହର ନାମ ଜାଣିବା। ମର୍କୁରୀକୁ ଓଡ଼ିଆରେ ବୁଧ ଗ୍ରହ, ଭିନସକୁ ଶୁକ୍ର ଗ୍ରହ, ଅର୍ଥକୁ ପୃଥିବୀ ଗ୍ରହ, ମାର୍ସକୁ ମଙ୍ଗଳ ଗ୍ରହ, ଜୁପିଟରକୁ ବୃହସ୍ପତି ଗ୍ରହ, ସାଟର୍ନକୁ ଶନି ଗ୍ରହ, ୟୁରାନସକୁ ଅରୁଣ ଗ୍ରହ, ନେପଚୁନ୍କୁ ବରୁଣ ଗ୍ରହ।